ନିଶା ମହାରଣା ଭଉଣୀର କାହାଣୀ ଦେଖନ୍ତୁ। ଡେଲିଭରି କରୁଥିବା ପିଲାଟିକି ଦେଖନ୍ତୁ, ଏଇ କେମିତିକା ଚାହିଁଛି କଣ୍ଟାସ ଭଳିଆ। ମାଗେ ଯେନ 10-15 ଦିନ ହେଲା ଖାଇତେ ପାଇଲା ଭଳିଆ ଖାଇବାକୁ ଯେନ ଚାହାନ୍ତି ସେମିତି ଖାଇବେ। ଛାତି ଭିତରେ କେମିତିକା ହାତ ମାରୁଛି। ପେଣ୍ଠାରେ ତା ବୟସ କେତେ, ତାପରେ ପେଲୁନି ପାଣି ଭାରି ପାରିଲାନି ଯେ ତା ସମ୍ଭାଳି ପାରୁନି। କେମିତିଆ ହେଉଛି ନିଶିଡ଼ି ଆଦ୍ର ବାତ ଆସିଗଲା। ଇଏ ବି ସେମିତିକା ଫାଳେ ଦେଖିକି ଠିଆ ହେଇଛି। ୟାକୁ ଭଲ ଲାଗୁଛି ଟିକେ ଫାଳେ ଦେଖିକି ଦେଖିବା। ପେଣ୍ଠାର ବୟସ କେତେ, ୟା ବୟସକୁ ୟା ବୟସ ଦେଖ, ଇଏ ନାଇଁ ଭାବିଲାନି କାହାକୁ। ଦେଖନ୍ତୁ କାହାଣୀଟା କେତେ ଆଡ଼େ ଆଗେ ଯିବ। କାଏ ହାତୀ କାଏ ମାଛି, ନା ଗୁମ୍ଫା ଭିତରେ ମାଛି ଗଳିଗଲେ ତ ପତା ମିଳିବନି, ପୁଣି ମାଛି କହୁଛି ଗୁମ୍ଫାରେ ପଶିବ। କେମିତି ଅନଉଛି ଦେଖ। ପେଣ୍ଠା ନା କେତେ ଦିନ ନେଇ ପାଣି ବାହାରିଲାନି। ତା ଧର ପେଣ୍ଠା ଭାବିତେ ଲାଗିଗଲା। ବର୍ତ୍ତମାନ ତା ଘର ପାଖରେ ଯାଇକି ବର୍ତ୍ତମାନ ଭାବୁଛି ଏ ବିଷୟରେ। ମନେ ମନେ କ୍ଷୀର ଖାଉଛି ଆଉ ପେଣ୍ଠା ହେଉଛି ସବୁ ହେଇଗଲା ମୋର ଭିତରେ। ଏଇଠି ସଜାଡ଼ି ଦେଉଛି ଆଉ। ଦେଖିବା ଆଗକୁ କିଏ ମୁଡ଼ ଯାଉଛି। ପୁଣି ପାଣି ନେଇକି ଆସିଲା। ଥକିଗଲା, କ'ଣ କରିବ। ଧଳା ପାଣି ତିଆରି ହେଇଥିବ କି ହେଇନଥିବ ନା ଏତେ ଦିନ ପେଣ୍ଠା ନେଇକି ଟିଙ୍ଗିବା ଆରମ୍ଭ ହେଇଗଲାଣି। ନାହିଁ ଦେଖିନି ଇଏ ପ୍ୟାଣ୍ଟ ଭେଦିଯିବ ନାହିଁ। ସେ ନାହିଁ ଦେଖିଦେବ ଇଏ ପ୍ୟାଣ୍ଟ ଭେଦି ସାରିଥିବ। ଏ ବି ଫାଳେ ଫାଳେ ଦେଖିଦେବି ସଜାଡ଼ିବା ବେଳକୁ ପୁରା ତଳୁ ମାଡ଼ିକି ଆସୁଛି। ମୋବାଇଲରେ ରେକର୍ଡ଼ିଂ କରି ଘର ପାଖରେ ଏକଲା ଦେଖିକି ଯାହା କିଛି କାଣ୍ଡ କରିବ ଆଉ ଭାବି ଭାବିକି ଆଉ। ତକିଆ ଧରିଲା, ତକିଆ ଧରିକି ଭାତ ନେଇଗଲା। ମୋବାଇଲ ଉଠେଇଦେବା ଦେଖି ତକିଆକୁ ନେଇକି ସବୁ ବାହାର କରିଦେଲା। ଆଉ ରଖିଲାନି, ଆଉ ଜମା ରଖିଲାନି। ଭାତ ନେଇଗଲା କ'ଣ ଯିବା। ସେ ତକିଆ ଧରିନି, ସେ ଭାବି ମୁଁ କ'ଣ ନେଇକି ଧରିଛି ଆଉ। ପେଣ୍ଠା ଫୁସାର 5ଟା ବାଳ ବି ନେଇଥିବେ, ସେ କେମିତିଆ କ'ଣ ନାଟକ କରିକି ଦେଖେ। ଇଏ କ'ଣ ମୋବାଇଲରେ ଦେଖିକି ଇଏ ବି ଭାବୁଛି ତା ମନେ ମନେ। ଇଏ ଭାବତେ ଲାଗୁଛି ଅନୁମାନ। ବର୍ତ୍ତମାନ ସେ ଆସିଲା ବେଳେ ବର୍ତ୍ତମାନ କଲିଂ ବର୍ତ୍ତମାନ ପୁରା ହିରୋ ହେଇକି ଆସିଲା। କହିଲା ଏଥର ମୁଁ ଠିକ୍ ଖୁମ୍ପି ପାରିବି, ଏଥର ପୁରା ହିରୋ ହେଇକି ଆସିছে। ଏ ବର୍ତ୍ତମାନ କହୁଛି ତୁ ଛୋଟିଆ, ତୁ କ'ଣ ମୋତେ ଖୁମ୍ପିବୁ, ତୁ ମୋତେ ତୋର କାହିଁ ସମୁଦ୍ରର କାହିଁ ଗୋଟେ ସାମୁକେ ଗୋଟେ ବିନ୍ଦୁ ପଡ଼ିବ, ସେ କିଛି କାମକୁ ଆସିବନି। ବର୍ତ୍ତମାନ ବସାଇବ ଗୋଟେ ରାଗି ଯାଇଗଲାଣି। କହିଲା ତୁ କ'ଣ ତୋ ବଡ଼ିଟା ବି ମୋ ଗୁମ୍ଫା ଭିତରେ ବସିକି କିଛି କାମ କରିବନି, ତୁ କ'ଣ ବଜା।
ତ ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ ଅଧିକରେ ସେୟାର କରନ୍ତୁ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରନ୍ତି ସବସ୍କ୍ରାଇବ୍ କରନ୍ତି। ନୂଆ ନୂଆ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ଥ୍ୟାଙ୍କ ୟୁ।